ଖେଳିବା ବୁଲିବା ବୟସରେ ପିଛୁଣାରେ ବିତୁଛି ଜୀବନ। ନିଜ ଯନ୍ତ୍ରଣା ସମ୍ପର୍କରେ ନା କାହାକୁ କହିପାରୁଛନ୍ତି ନା ସହିପାରୁଛନ୍ତି। ଅନେକ ଟଙ୍କା ଖର୍ଚ୍ଚ କରି ଚିକିତ୍ସା କରାଇଲେଣି ହେଲେ କିଛି ଲାଭ ମିଳୁନାହିଁ। ଏପରି ଦୟନୀୟ ଅବସ୍ଥାରେ ବିତୁଛି ପୁଅ ଆଦିତ୍ୟଙ୍କ ଜୀବନ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କୁର୍ତ୍ତାଇ ପଞ୍ଚାୟତ ବେଙ୍ଗସର ଗ୍ରାମର ମିଥୁନ ନାୟକଙ୍କ ପୁଅ ଆଦିତ୍ୟ ନାୟକ। ପୁଅ ଜନ୍ମ ହେବା ସମୟରେ ମିଥୁନଙ୍କ ପରିବାରରେ ଖୁସିର ଲହରୀ ଖେଳି ଯାଇଥିଲା। ହେଲେ ସମୟ ବଢ଼ିବା ସହିତ 10 ବର୍ଷ ହେବା ପରେ ପୁଅର ଦେହ ଖରାପ ହେବାରେ ଲାଗିଲା। ପରୀକ୍ଷା କରିବା ଲାଗି ଡାକ୍ତରଖାନା ନେବା ପରେ ଜାଣିବାକୁ ପାଇଲେ ଯେ ପୁଅକୁ ଟିଭି ହୋଇଛି। ଏହା ଶୁଣି ପରିବାର ମଧ୍ୟରେ ଖେଳିଯାଇଥିଲା ଦୁଃଖର ଲହରୀ। 2 ବର୍ଷ ଧରି ଚିକିତ୍ସା ଜାରି ରହିବା ପରେ ମଧ୍ୟ ନା ବସିପାରୁଛି ନା ଛିଡ଼ା ହୋଇପାରୁଛି, କେବଳ ସେଜରେ ଶୋଇ ରହୁଛି କୁନିପୁଅ ଆଦିତ୍ୟ। ଆଦିତ୍ୟଙ୍କୁ ବ୍ରହ୍ମପୁର MKCG, କଟକ ଏବଂ ଭୁବନେଶ୍ୱର ଆଦି ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ଆମେ ତ ସବୁଆଡ଼େ ବୁଲେଇ ବୁଲେଇ ଦେଖେଇ ଦେଖେଇ ସବୁଆଡ଼େ ଜାଗା ବାଡ଼ି ବିକା ବିକି କରି ପଇସା ପତ୍ର ସବୁ ସରିଗଲାଣି, ଆଉ ପିଲା ଉଠେ କାଛ କରିପାରୁନି କିଛି ନାହିଁ, ଆଉ ପିଲା ଚାରିଜଣ ପଡ଼ିଗଲାଣି। ଆଜିକି 15 ଦିନ ହେଲା ପିଲା ଆଗରୁ ଯାହା ହେଲେ ଖାଉଥିଲା କି ବଗୁଥିଲା କି ଯାହା କିଛି କରୁଥିଲା, ଆଉ ଟିଭି ବାହାରିଛି ବୋଲିକି 9 ମାସ ହେଲା ମେଡ଼ିସିନ ଖୁଆଉଥିଲୁ। ବରହମପୁର ସୁନିଲି ଅଗ୍ରୱାଲ ପାଖରେ ଦେଖାଉଛୁ, ଏବେ ଲକ୍ଡାଉନ ସଟଡାଉନ ହେଲାକୁ ଆଉ ସାର ଦେଖିଲି ନା 7 ମାସ ହେଲାଣି, ପିଲା ବେଳକୁ ଗୋଟେ ଖୁସି ହେଇଗଲାଣି। ଫାଷ୍ଟରେ ଭଞ୍ଜନଗର ଦେଖେଇଲୁ, ଗୋଟେ ଜାଗା ଔଷଧ ଖୁଆଇଲୁ, ଆଉ ଗୋଟେ ଜାଗା ସିନା ହେଉଛି, ପିଲା ଭଲ ହେଉନି। ଆମ ପାଖରେ ଧନ ଦ୍ରବ୍ୟ ସବୁ ସରିଗଲାଣି, ଆମେ ପୁରା ହାରାସ ହେଇଗଲୁ, କୁଆଡ଼େ ଯିବୁ କୁଆଡ଼େ ନେବୁ କ'ଣ କରିବୁ। ମିଥୁନ ନାୟକ, ଗ୍ରାମ ଭୀମସର। ପୁଅର ଦେହ ଖରାପ 2 ବର୍ଷ ହେଲାଣି, ଭଲ ହେଉନି, ବହୁତ ଜାଗା ଦେଖେଇ ଦେଖେଇ ଗୋଟେ ବେମାର ଦେଖେଇଲେ ଆସିକି ଆଉ ଗୋଟେ ବେମାର ବାହାରୁଛି, ପୁଅଟା ବି ଠିକ୍ ହେଇପାରୁନି। ଆଗରୁ ଚାଲବୁଲା କରୁଥିଲା 8 ବର୍ଷ ପର୍ଯ୍ୟନ୍ତ, ଏବେ 2 ବର୍ଷ ହେଲା ଆଉ ଚାଲିପାରୁନି। ବାପା ମିଥୁନ ନାୟକ ଜଣେ ଦିନମଜୁରିଆ ଭାବେ କାର୍ଯ୍ୟ କରୁଥିଲେ ବି ନିଜର ସମସ୍ତ ସମ୍ପତ୍ତି ବିକ୍ରି କରି ଆଦିତ୍ୟଙ୍କ ଚିକିତ୍ସା କରିଥିଲେ ସୁଦ୍ଧା କିଛି ଫଳପ୍ରଦ ହେଲା ନାହିଁ। ଆଉ ଏବେ ପରବର୍ତ୍ତୀ ଚିକିତ୍ସା ପାଇଁ ଅଧିକ ଅର୍ଥର ଆବଶ୍ୟକତା ରହିଛି। ହେଲେ ପରବର୍ତ୍ତୀ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବାରୁ ଜୀବନ ସହ ସଂଗ୍ରାମ କରୁଥିବା କୁନି ଶିଶୁ ଉପରେ ଯଦି ସରକାରଙ୍କ ଦୃଷ୍ଟି ପଡ଼ନ୍ତା ତେବେ ସେ ଭଲ ହୋଇପାରନ୍ତା ବୋଲି ପରିବାର ଲୋକେ ଆଶା ରଖିଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ। ମହକ ଟିଭି ନ୍ୟୁଜ, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।